ଚବିଶ ବର୍ଷ ବିଜେଡି ଶାସନରେ ବଦଳେନି ଗାଁର ଚିତ୍ର। ଲାଗୁଛି ଯେଉଁଠି ସେଉଁଠି ଅଟକିଛି ବିକାଶ। ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବଟାଙ୍ଗ ପଦର ପଞ୍ଚାୟତର ମକାଗୁଡ଼ା ଗାଁ। କାହିଁ କେତେ ଯୁଗର ପିଢ଼ି ଏଠି ବସତି ସ୍ଥାପନ କରିଛନ୍ତି, କିନ୍ତୁ ଆଜି ବି ସମସ୍ତ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ଗାଁରେ 16 ପରିବାର ବସବାସ କରନ୍ତି। ଚାରିଆଡ଼େ ଖାଲି ମାଟି ଘର, ଗୋଟେ କି ଦୁଇଟା ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳିଛି। ପିଇବା ପାଣି ବ୍ୟବସ୍ଥା କଥା ନ କହିବା ଭଲ, ଗୋଟିଏ ମାତ୍ର ନଳକୂପରୁ ବାହାରୁଛି ଦୁର୍ଗନ୍ଧ ଲୌହଯୁକ୍ତ ପାଣି। ତେଣୁ ନାଳରେ ଛୋଟ ବାଲିଚୁଆଁ କରି ଶୋଷ ମେଣ୍ଟାଉଛନ୍ତି ଲୋକେ। ସେଇ ଦୂଷିତ ପାଣିକୁ ମଣିଷ ଆଉ ପଶୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। କାଁ କରବ, ସବୁ ତ ଅସୁବିଧା ରହିଯାଇଛେ। ପାଣି ପିଆ ପୁଇ କରବା ପାଣି ବି ଅସୁବିଧା, ଆର୍ ନେଇକା ରାସ୍ତାଘାଟ ବି ଅସୁବିଧା, ଲାଇଟ୍ ପାଇଟ୍ ବି ଅସୁବିଧା। ରାତିର୍ ବେଲେ ଅନ୍ଧାର ରାତିନେ ଡିବ୍ରି ଜଲଉଛୁଁ, ଆରୁ ରାତିନେ ଖାନା ପିନା କରୁଛୁ। ଏଟା ନାଇକେ କିରୋସିନ ଆଣୁଛୁ ଟାଙ୍ଗୁନୁ, ଜ୍ୱର ମୁଡ଼ ହେଲେ ବି ତ ନାଇକା ଇ ଲଗନ ବୁଇ କରି ନେଉଛୁ ସୁଲିଆ ପତେ, ପରେ ନାଇକା ସେନ ନେକା ଆମ୍ବୁଲାନ୍ସ ମାନେ ଆସୁଛେ। ପାଣି ତ ବାବୁ କ୍ଷେତ୍ରା ହଉଛେ ଗୋ, ଏଟାର କାଜେ ତ ନଳକୂଆର ପାଣି ନାଇଁ ପିଇବାର, ଏଟାର କାଜେ ଚୁଚା ଆମେ ନାଲର ପାଣି ଏକା ପିଉଛୁ। ଏଟା ଉଡ଼ା କରିଛୁ ଆରୁ ସେଟା ଉଡ଼ାଟା ଜିଟି ଜିଟି କରି ଆଣୁଛୁ, ଆର୍ ସେଟା ରାନ୍ଧିକରି କହୁଛୁ ସାହାଯ୍ୟ କରିଦିଅ ବୋଲିକରି କେତେ ଲୋକେ କହି କହି ଚେଟ୍ରା ହେଲୁ ନା, ସେବେଲେ ବି ପାଣି କଣେକ ନାଇଁ ଆଣି ଦେବାର ଆରୁ ରାସ୍ତା କଣେକ ନାଇଁ ବନେଇ ଦେବାର। ବିଜୁଳି ମିଟର ଲାଗି ପୁରୁଣା ହୋଇଗଲାଣି, ତା ପୁଣି କେନ୍ଦ୍ର ସୌଭାଗ୍ୟ ଯୋଜନାରେ ମାଗଣା ମିଟର ସଂଯୋଗ ହେଲା, ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିଲା ନାହିଁ। ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ, ସେପଟେ ରାସ୍ତା ସମସ୍ୟା ଚରମ ସୀମାରେ ପହଞ୍ଚିଛି। ସେଇ ପୁରୁଣା ମାଟି ରାସ୍ତା ଲୋକଙ୍କ ସା ଭରସା ପାଲଟିଛି। ରାସ୍ତା ନଥିବାରୁ ଦେହ ଖରାପ ହେଲେ ଖଟିଆରେ ରୋଗୀଙ୍କୁ ବୋହି ନେବାକୁ ବାଧ୍ୟ ହେଉଛନ୍ତି ଲୋକେ। ହେନ୍ତା ରହି ଦେଇଛନ୍ ସାର୍, କାହିଁଟା କିଛି ସୁବିଧା କରବାର ନାହିଁ, କାଲି କରିଦେମୁ ବୋଲିକରି ଭୋଟ ମାଗି ଆସୁଛନ୍, ସେ ଭୋଟ ବି ମାଗି ଆସି ନାଇଁ ପାରବାର। ଏବେ ନୂଆ ସରକାର ଦେଇଛେ, ଆମକେ କିଛି ସୁବିଧା ଦେବାକେ ନାଇଁ ଦିଏ। ଆମକେ ଗୋଟେ ସୁବିଧା ଦେତା ବୋଲେ ଆମକେ ରାସ୍ତା ଗୋଟେ, ଆର୍ ପାଣି ପିଇବା ଲାଗି ଆମକେ ଗୋଟେ ଦେତା, ଆର୍ କରେଣ୍ଟ ଗୋଟେ ଦେତା ବୋଲେ ଆମକେ ବୋଲେ ନୂଆ ସରକାରକେ ଆମେ କବ ଅନୁରୋଧ କରୁଛୁ। 25 ବର୍ଷର ବିଜେଡି ସରକାର କେବେ ବି ଲୋକଙ୍କ ଦୁଃଖ ଶୁଣିଲା ନାହିଁ। ମକାଗୁଡ଼ା ଗାଁରେ ମୌଳିକ ସମସ୍ୟାର ସମାଧାନ ପାଇଁ ବିଜେଡି ବିଧାୟକ କି ବ୍ଲକ ପ୍ରଶାସନ କେବେ ଧ୍ୟାନ ସୁଦ୍ଧା ଦେଉନାହାନ୍ତି। ଏବେ ନୂଆ ସରକାରରେ ଲୋକଙ୍କ ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି ଦୁର୍ଗମ ଅଞ୍ଚଳବାସୀ। ବିଜୁଳି କଥା ତ ନ କହିବା ଭଲ, ଏ କିଛି ବର୍ଷ ତଳେ ଏମାନଙ୍କୁ ବିଜୁଳି ମିଟର ଲଗେଇଦେଲେ ଏବଂ ସ୍ୱପ୍ନ ଦେଖାଇଲେ ଏବଂ ଭୁଲିଗଲେ। ଏଭଳି ବିଭିନ୍ନ ସମସ୍ୟା ସହ ଗାଁ ଲୋକ ଯୁଝୁଛନ୍ତି, କିନ୍ତୁ ଏବେ ନୂଆ ସରକାର ଆସିଛି, ଏମାନଙ୍କ ନୂଆ ଆଶା ମଧ୍ୟ ଜାଗିଛି। କେବେ ଏମାନଙ୍କର ସମସ୍ୟାର ସମାଧାନ ହେବ ତା ଉପରେ ନଜର। କଳାହାଣ୍ଡି ଜିଲ୍ଲା ମକାଗୁଡ଼ାରୁ ଭାରତ ବିଶି ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।